ମୁଣ୍ଡରେ ଛତା ନଥିଲା କି ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ବି ନଥିଲା। ମନୋବଳ ବି ଭାରି ଦୃଢ଼, ବରଂ ନିଜର କର୍ତ୍ତବ୍ୟ କରିଚାଲିଥିଲେ। ନିଜ ଗୁରୁଙ୍କ ପ୍ରତି ରହିଥିବା ସମର୍ପଣ ଭାବ ଦେଖିବାକୁ ମିଳିଥିଲା ଶିଷ୍ୟଙ୍କଠାରେ। ଅନୁଗୁଳ ସହରର ଏହି ଚିତ୍ର ବୟାନ କରୁଛି ସମାଜରେ ଆଜି ବି ବଜାୟ ରହିଛି ଗୁରୁ ଶିଷ୍ୟର ପରମ୍ପରା। ଢେଙ୍କାନାଳ ଜୋରନ୍ଦା ଗାଦିରୁ ନିଜ ଗୁରୁଙ୍କୁ ନିଜ କାନ୍ଧରେ ଭାର ଦ୍ୱାରା ବୋହି ନେଉଥିବାର ଏହି ଦୃଶ୍ୟ ବେଶ୍ ଶିକ୍ଷଣୀୟ ମଧ୍ୟ ରହିଥିଲା। ଗୁରୁ ଧନଞ୍ଜୟ ବାବୁଙ୍କୁ ତାଙ୍କ ଶିଷ୍ୟ ଗଜାନନ ବୈରାଗୀ ଓ ପିଙ୍କୁ ବୈରାଗୀ ନବରଙ୍ଗପୁର ଅଭିମୁଖେ ନେଇଯାଉଥିବାର ଏହି ଦୃଶ୍ୟ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଥିଲା। ଢେଙ୍କାନାଳରୁ ନବରଙ୍ଗପୁରର ଦୂରତା ପାଖାପାଖି 498 କିଲୋମିଟର, କିନ୍ତୁ ପାଳି ପାଳି କରି ପ୍ରାୟ 15 ଜଣ ଶିଷ୍ୟ ବାବାଙ୍କୁ ବୋହି ନବରଙ୍ଗପୁର ଯିବେ। ବାଟରେ ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଖାଦ୍ୟ ଗ୍ରହଣ କରିବା ସହିତ ରାତି ହେଲେ ନିକଟସ୍ଥ ମଠରେ ଆଶ୍ରୟ ନେବେ ବୋଲି ଜଣାପଡ଼ିଛି। ପ୍ରାୟ 30 ଦିନର ଯାତ୍ରା ପରେ ଏମାନେ ନବରଙ୍ଗପୁରରେ ପହଞ୍ଚିବେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।